ଖଣ୍ଡହତାରେ କଂସ ଦରବାରର ତୃତୀୟ ରଜନୀର ନାଟକ ମଞ୍ଚସ୍ଥ ଉପଭୋଗ କଲେ ଶହ ଶହ ଦର୍ଶକ। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଥାନା ଅନ୍ତର୍ଗତ ଖଣ୍ଡହତାଠାରେ 15ତମ ଗଜଲକ୍ଷ୍ମୀ ପୂଜା ବଡ଼ ଧୁମଧାମରେ ଅନୁଷ୍ଠିତ ହେଉଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ସକାଶେ କମିଟି ପକ୍ଷରୁ କଂସ ଦରବାରର ଆୟୋଜନ କରାଯାଇଛି। ଏହି କ୍ରମରେ ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 12:30 ପର୍ଯ୍ୟନ୍ତ ତୃତୀୟ ରଜନୀର ନାଟକ ମଞ୍ଚସ୍ଥ ହୋଇଯାଇଛି। ଗତକାଲି ନାଟ୍ୟାଭିକ୍ରମରେ ଷଡ଼ମଲ୍ଲଙ୍କ ନିଧନରେ କଂସ ମର୍ମାହତ ଏବଂ ଦେବର୍ଷି ନାରଦଙ୍କ ପରାମର୍ଶକ୍ରମେ ରାଣୀ ପଦ୍ମାବତୀଙ୍କ ଧନଶ୍ରୀ ଓଷା ପାଳନ ଇତ୍ୟାଦି ମଞ୍ଚସ୍ଥ ହୋଇଥିଲା। ସୁନାମଧନ୍ୟ ମଞ୍ଚ ଅଭିନେତା ଶ୍ରୀମାନ ଗୋପାଳ ଦାସ କଂସ ଭୂମିକାରେ ଅଭିନୟ କରୁଥିବା ବେଳେ ମହାରାଜ କଂସଙ୍କ ଉଚ୍ଚକୋଟୀର ସଂଳାପ ଏବଂ ଲୋମହର୍ଷଣକାରୀ ଅଟହାସ୍ୟ ଓ ଚମତ୍କାର ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିମୋହିତ କରିଥିଲା। ଗତକାଲି ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା ଏବଂ ଅନ୍ୟମାନେ ରାଜ ଅତିଥି ଭାବରେ ରାଜ ଦରବାରରେ ଉପସ୍ଥିତ ଥିବାବେଳେ ମହାରାଜ କଂସଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ରାଜ ଅତିଥିଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ନାଟକ ମଧ୍ୟରେ ଦର୍ଶକଙ୍କ ମନୋରଞ୍ଜନ ସକାଶେ ରାଜ ନର୍ତ୍ତକୀଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ ହେଉଥିବା ଦେଖାଯାଇଥିଲା।